ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶିବଶଙ୍କର ସାହୁ। ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଉପରେ ଆଲୋଚନା କରିବା। ଆଜି ହେଉଛି ଭାରତ ଏବଂ ନ୍ୟୁଜିଲାଣ୍ଡର ସେମିଫାଇନାଲ। ଆଜି ଯିଏ ଜିତିବ ଏଠୁ ସେ ନିଶ୍ଚିତ ଭାବରେ ଫାଇନାଲକୁ ଯିବ। ଆମେ ଯଦି ନ୍ୟୁମୋଲୋଜିକାଲି ଦେଖିବା ନ୍ୟୁଜିଲାଣ୍ଡର, ପ୍ରଥମେ ଆମେ ଦେଖିବା ନ୍ୟୁମୋଲୋଜି କ'ଣ କହୁଛି। ନ୍ୟୁଜିଲାଣ୍ଡର ଯଦି ଆମେ ସଂଖ୍ୟା ଦେଖିବା, ତା'ର କେଉଁ ଦିନ ସେ ସ୍ୱାଧୀନତା ପାଇଥିଲା, ତାହେଲେ ସ୍ୱାଧୀନତା ପାଇଥିଲା 26/9/1907। ତାକୁ ଯଦି ଏକ ଅଙ୍କ ଆମେ କରିଦେବା, ଟୋଟାଲି ଆମେ ପାଇଲେ 7। ଏବଂ ତା'ର ଯଦି ନ୍ୟୁଜିଲାଣ୍ଡକୁ ଇଂଲିଶରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ତାକୁ ନ୍ୟୁମୋଲୋଜିକାଲି ପାଇଥାଗୋରିଆନ୍ ମେଥଡ଼ରେ ଆମେ ଦେଖିବା, ତାହେଲେ ତାକୁ ମଧ୍ୟ ଯଦି ନ୍ୟୁଜିଲାଣ୍ଡକୁ ଆମେ ଏକ ଅଙ୍କ କଲେ ତାକୁ ମଧ୍ୟ ଆମେ ପାଇଲେ କେତେ, ଟୋଟାଲ 6। ତାହେଲେ ନ୍ୟୁଜିଲାଣ୍ଡ ସଂଖ୍ୟାକୁ ମିଶେଇଲେ ପାଇଲେ 6 ଏବଂ ତା'ର ଦେଶ ସ୍ୱାଧୀନ ହୋଇଥିବା ସଂଖ୍ୟା ପାଇଲେ 7। ତା'ର ବିପକ୍ଷରେ ଆମେ ଯଦି ଭାରତକୁ ଦେଖିବା, ଭାରତକୁ ଦେଖିବା ଏବଂ ଭାରତକୁ ଆମେ ଦେଶ ବିଦେଶରେ ଇଣ୍ଡିଆ ହିସାବରେ ପରିଚିତ, ତେଣୁ ଆମେ ଯଦି ଇଣ୍ଡିଆକୁ ନେବା, ଇଣ୍ଡିଆ ସଂଖ୍ୟାକୁ ଆମେ ଯଦି ମିଶେଇବା, ଟୋଟାଲ ସଂଖ୍ୟା ଆମେ ପାଇଲେ 10। 10 ମିଶିଗଲେ 1। ଏବଂ ଯଦି ଭାରତ ସ୍ୱାଧୀନତା ଦେଖିବା 15/8/1947, ତାକୁ ମିଶେଇଦେଲେ ଆମେ ପାଇଲେ 8। ତାହେଲେ ଭାରତର ଇଣ୍ଡିଆର ମିଳିଲା 1-8 ଏବଂ ନ୍ୟୁଜିଲାଣ୍ଡର ମିଳିଲା 7-6। ଏବଂ ଯଦି ଆଜିର ତାରିଖ ଦେଖିବା 9/7/2019, ତାହେଲେ ଆମେ ଟୋଟାଲ ସଂଖ୍ୟା ପାଉଛେ 19-1। ତେଣୁ ଇଣ୍ଡିଆରେ 1 ଅଛି ଆଉ ଆଜି ଡେଟ୍ 1 ଅଛି, ତେଣୁ 8 ବି ମଧ୍ୟ ସୂର୍ଯ୍ୟଙ୍କ ସହିତ ସମାନ, କାହିଁକିନା 1 ହେଉଛି ସୂର୍ଯ୍ୟଙ୍କ ପ୍ରତୀକ, 8 ହେଉଛି ଶନି, ଯେହେତୁ ପିତା ପୁତ୍ର, ତେଣୁ କୌଣସି ବିଚାରିକ ମତଭେଦ ନାହିଁ, ସମଭାବ ସେମାନଙ୍କର ଥାଏ। କିନ୍ତୁ ତା ବିପକ୍ଷରେ ଦେଖିଲେ ନ୍ୟୁଜିଲାଣ୍ଡ ପାଇଛି 7-6, ଯେଉଁଟାକି 7 ହେଉଛି କେତୁଙ୍କର ନମ୍ବର ଆଉ 6 ହେଉଛି ଶୁକ୍ର, ଯେଉଁଟାକି 1ର ଏକଦମ ବିରୋଧୀ ନମ୍ବର। ତେଣୁ ମୋଟାମୋଟି ଭାବ ଦେଖିଲେ ଆଜି ନ୍ୟୁମୋଲୋଜି ହିସାବରେ ଭାରତର ଜିତାବଟ 100 ପୂର୍ଣ୍ଣ ହେଉଛି। ଏବଂ ମୋର ବିଶ୍ୱାସ, ମୋର ଆଶା କରାହେଉଛି, ମାଆଙ୍କର ଯେତିକି ଆଶା କରାହେଉଛି ମାଆଙ୍କର କୃପାରୁ ନିଶ୍ଚିତ ଭାବରେ ଭାରତ ବା ଇଣ୍ଡିଆ ଆଜି ଜିତିବ। ରହୁଛି, ନମସ୍କାର।